ଧନ ପଟେ ଛଡ଼ ଅଛି ବେଟା ଆର ପଟେ ଯାଅ ଗେଲି ମା ଏପଟେ ଯାଅନି କହିଲେ ଶୁଣୁନ ବାଣୀ ବାଣୀ ହେଇଟି ଦିଦି ଆସିଲାନି ଖସିବାକୁ ତମେ ଯାଅ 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 ଏ ଦିଦି ଖସିଗଲା ଯାଅ ତମେ ଆରପଟେ ଯାଅ ଦିଦି ଆସିଲେ ହେରି ବାଡ଼େଇ ହେଇକି ପଡ଼ିବ ଏଇଠି ଦିଦି ପଳେଇ ଆସିଲା अच्छा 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 अरे बस धन पाटे नहीं आस दीदी आसला ठेलीदब आहारी खसी पड़ू बेटा आहारी धीरे से सुंदुलु हे दीदी आसला पछाड़े हे हे आसमा फोटो ये बड़